ଜଣେ ଲୋକ କୌଣସି କାମରେ ରାସ୍ତାରେ ଯାଉଥିବା ସମୟରେ ଯମରାଜାଙ୍କୁ ଦେଖିଲେ, କିନ୍ତୁ ଯମରାଜାଙ୍କୁ ଦେଖି ସେ ଚିହ୍ନି ପାରିଲେ ନାହିଁ। ଯମରାଜା କିନ୍ତୁ ତାଙ୍କୁ ପାଣି ପିଇବା ପାଇଁ ମାଗିଲେ। ଲୋକଟି ତାଙ୍କୁ ପାଣି ପିଇବାକୁ ଦେଲା। ପାଣି ପିଇ ସାରିବା ପରେ ଯମରାଜା କହିଲେ, ମୁଁ ହେଉଛି ଯମରାଜ, ତୁମର ପ୍ରାଣ ନେବାକୁ ଆସିଛି। କିନ୍ତୁ ତୁମେ ମୋତେ ପାଣି ପିଆଇ ମୋର ଶୋଷ ମେଣ୍ଟାଇଥିବାରୁ ମୁଁ ତୁମ ଉପରେ ବହୁତ ଖୁସି ଅଛି। ମୁଁ ତୁମକୁ ତୁମର ଭାଗ୍ୟକୁ ବଦଳାଇବାକୁ 5 ମିନିଟ୍ ସମୟ ଦେଉଛି। ଯମରାଜାଙ୍କ ନାଁ ଶୁଣି ଲୋକଟି ଡରିଗଲା। ଯମରାଜା କହିଲେ, ଆଦୌ ଭୟ କର ନାହିଁ। ତୁମକୁ ମୁଁ ଗୋଟିଏ ଭଲ ସୁଯୋଗ ଦେଉଛି। ତୁମେ ଯଦି ତୁମର ଭାଗ୍ୟକୁ ବଦଳାଇବାକୁ ଚାହୁଁଛ, ତେବେ ମୁଁ ତତ୍କ୍ଷଣାତ ତାହା କରିଦେବି। ଏହା କହି ଯମରାଜ ତାଙ୍କୁ ଗୋଟିଏ ଡାଏରୀ ଦେଲେ ଓ କହିଲେ, ଦେଖ, ତୁମ ପାଖରେ 5 ମିନିଟ୍ ସମୟ ଅଛି। ତୁମେ ଏହି ସମୟ ମଧ୍ୟରେ ଏହି ଡାଏରୀରେ ଯାହା ଲେଖିଦେବ, ତାହା ହିଁ ହେବ। କିନ୍ତୁ ମନେ ରଖ, ତୁମକୁ କେବଳ 5 ମିନିଟ୍ ସମୟ ଦେଉଛି। ଲୋକଟି ଡାଏରୀ ନେଇ ଖୋଲି ଦେଖିଲା ଯେ ପ୍ରଥମ ପୃଷ୍ଠାରେ ଲେଖା ହୋଇଛି, ତାଙ୍କର ପଡ଼ୋଶୀ ଲଟେରୀ ଜିତି କୋଟିପତି ହୋଇଯିବେ। ଏହା ଦେଖି ଲୋକଟି ତା ପାଖରେ ଲେଖିଦେଲା, ସେ ଲଟେରୀ ହାରିଯାଉ। ଦ୍ୱିତୀୟ ପୃଷ୍ଠାରେ ଦେଖିଲା, ଲେଖାଯାଇଛି, ତାଙ୍କର ଜଣେ ବନ୍ଧୁ ନିର୍ବାଚନ ଜିତି ମନ୍ତ୍ରୀ ହେବାକୁ ଯାଉଛନ୍ତି। ଲୋକଟି ସେଠାରେ ତୁରନ୍ତ ଲେଖିଦେଲା, ସେ ନିର୍ବାଚନ ହାରିଯାଆନ୍ତୁ। ଏହିପରି ସେ ପ୍ରତ୍ୟେକ ପୃଷ୍ଠା ଓଲଟାଇ ସମସ୍ତଙ୍କର ବିରୋଧରେ ଲେଖି ଚାଲିଲା। ଶେଷରେ ଅନ୍ତିମ ପୃଷ୍ଠାରେ ସେ ନିଜର ନାମ ଦେଖି କିଛି ଲେଖିବାକୁ ଯାଉଥିବା ବେଳେ ଯମରାଜା ତା ହାତରୁ ଡାଏରୀ ନେଇଗଲେ। କହିଲେ, ବତ୍ସ, ତୁମର 5 ମିନିଟ୍ ସମୟ ପୁରା ହୋଇଯାଇଛି। ଏବେ ଆଉ କିଛି ହୋଇପାରିବ ନାହିଁ। ତୁମେ ନିଜର ଅମୂଲ୍ୟ ସମୟକୁ ଅନ୍ୟମାନଙ୍କର କ୍ଷତି ମନ୍ଦ କରିବାରେ ଲାଗିଗଲ ଏବଂ ନିଜର ଜୀବନକୁ ତୁଚ୍ଛ ପରି ବିପଦ ମୁହଁକୁ ଠେଲିଦେଲ। ଏଣୁ ତୁମକୁ କେହି ବଞ୍ଚାଇ ପାରିବେ ନାହିଁ। ତୁମର ମୃତ୍ୟୁ ଏବେ ନିଶ୍ଚିତ। ଏକଥା ଶୁଣି ଲୋକଟି ବହୁତ ଡରିଗଲା ଏବଂ ମନେ ମନେ ଅନୁତାପ କଲା। କିନ୍ତୁ ସେତେବେଳକୁ ଆଉ ହାତରେ କିଛି ନଥିଲା। ଏଣୁ ଦର୍ଶକ ବନ୍ଧୁ, ଭଗବାନ ଆପଣଙ୍କୁ ଏହି ଦୁର୍ଲଭ ମାନବ ଜୀବନ ଦେଇଛନ୍ତି। ତାହାର କଦାପି ଦୁରୁପଯୋଗ କରନ୍ତୁ ନାହିଁ। କେବେ କାହାର ମନ୍ଦ ଚିନ୍ତା କରନ୍ତୁ ନାହିଁ କି କାହାର କ୍ଷତି ମଧ୍ୟ କରନ୍ତୁ ନାହିଁ। ସର୍ବଦା ସତ୍ ପଥରେ ରହି ନିଜର ସମସ୍ତ ସାଂସାରିକ କର୍ମକୁ କରନ୍ତୁ ଏବଂ ସମସ୍ତ କର୍ମରେ ଭଗବାନଙ୍କର ସ୍ମରଣ ପୂର୍ବକ କଲେ ଆପଣଙ୍କର ପ୍ରତିଟି କର୍ମ ସତ୍କର୍ମ ହୋଇଯିବ, ଭଗବତ ଭଜନ କୀର୍ତ୍ତନ ହୋଇଯିବ। ଆମକୁ ଏ ଜୀବନ ନିର୍ଦ୍ଦିଷ୍ଟ ସମୟ ପାଇଁ ମିଳିଛି। କିଏ କହିପାରିବ କାହାର ସମୟ କେବେ ସମାପ୍ତ ହୋଇଯିବ? ଏଣୁ ଅନ୍ୟମାନଙ୍କର ଭଲ କାମନା କରୁଥିବା ଲୋକେ ସର୍ବଦା ସୁଖୀ ରହିଥାନ୍ତି ଓ ଭଗବାନଙ୍କର କୃପା ସର୍ବଦା ତାଙ୍କ ଉପରେ ବରସିଥାଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆଗକୁ ବଢ଼ାଇବା ପାଇଁ ଲାଇକ୍, କମେଣ୍ଟ ଓ ସେୟାର କରିବେ ଏବଂ ଏହିଭଳି ଭିଡ଼ିଓ ମାନ ଦେଖିବା ପାଇଁ ନିଶ୍ଚୟ ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ, ନମସ୍କାର।